ସେଇଟା କ'ଣ ତାଙ୍କୁ ଏତେ ଜୋର ଭୋକ ଯେ ଆପଣ ଦେଖିପାରିବେ ଆମ ପାଖରେ ଦେଖନ୍ତୁ ଆଣ୍ଠୁ ପାଖରେ ବି ଦୁଇ ଜଣ ଆସି ବସି ଖାଉଛନ୍ତି। ତାଙ୍କୁ ଏତେ ଜୋରରେ ଭୁଲ ହେଇଗଲା ବହୁତ ବଡ଼ ମାନେ ମୁଁ ତୁମେ ଧ୍ୟାନ ଦେଇପାରିଲାନି। ମୁଁ ଟିକିଏ ଦିନ ରଖିଲା ଆଉ ସଫ୍ଟ ଫୁଡ଼୍ ତ କିଛି ଦିଆହେଉନି ଯେହେତୁ ଚିପ୍ସ ସବୁ ବାହାରିଲାଣି ସେଥିରେ ସଫ୍ଟ ଫୁଡ଼୍ ଦିଅନ୍ତି। ଆଉ ଇଏ ଗ୍ରୀନ୍ ଦେଖିବ ସେ ମୋର ଏତେ କ୍ୟୁଟ୍ ଯେ ଉପରେ ହୋଇଛି କ'ଣ ଏମିତି ଭୋକ ତୁମକୁ ଆପଣ ତ ଦେଖୁଛନ୍ତି ସବୁ ଭିଡ଼ିଓରେ ମୁଁ କ'ଣ କହିବି ମୋର ବହୁତ ମାନେ ଏମିତି ଗୋଟେ ଭୋକିଲା ମାନେ ମଣିଷ ଏମିତି ମାନେ ଖାଇବା ପାଇଁ ପୁରା କଣ୍ଡିସନ୍ ଦେଖିପାରୁଛି ତାଙ୍କୁ କେତେ ଜୋର ଭୋକ ମାନେ କାଲି ଦାନା ଥିଲା ଆଜି ସକାଳେ ବି ଦାନା ଥିଲା କିନ୍ତୁ ଦୁଇଟା ବେଳେ ମୁଁ ଲଖେଇ କରୁଛି ବିଲକୁଲ ଗୋଟିଏ ଦାନା ବି ନଥିଲା। ତ ମୁଁ କହିଲି ହଁ ତାଙ୍କୁ ତିନିଟାରେ ଦେବି ଆଉ ଏଇଠୁ ନେଇକି ଦେଇଦେବି କାରଣ ଦାନା ତ ନଥିଲା ପାଖରେ ସବୁ ଫ୍ରେଣ୍ଡସ୍। ଦୁଇଟା ଡବା ମୁଁ ଆଣିଛି ଦେଖିପାରୁଥିବେ ଦାନା ଦୁଇ କେଜି ପୁରେଇବି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ବର୍ତ୍ତମାନ ମୁଁ କଲୋନୀ ଭିତରେ ଆଉ ଦେଖିପାରୁଥିବି ଚଢ଼େଇମାନଙ୍କର ଅବସ୍ଥା କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କୁ କେତେ ଜଲ୍ ଭୋକ ଆପଣମାନେ ଦେଖିପାରୁଥିବେ ଇଏ କ'ଣ ରେ ବାବା। ତ ଦାନା ନଥିଲା ବହୁତ ସମୟ ହେଲା ସେଥିଲାଗି ତାଙ୍କୁ କେତେ ଜଲ୍ ଭୋକ ଲାଗୁଛି ଆପଣମାନେ ଜାଣିପାରୁଥିବେ ପୁରା। ଆଉ ସେ ମୋ ପାଖରେ ବସିକି ସମସ୍ତେ ପୁରା ଖାଉଛନ୍ତି ତ ଦେଖିପାରୁଥିବେ ତାଙ୍କୁ କେତେ ଜୋରସେ ଭୋକ କାରଣ ଦାନା ପୁରା ନଥିଲା ଦୁଇଟା ବେଳକୁ। ତ ମୁଁ ଦାନା ଆଣିବାକୁ ବହୁତ କଷ୍ଟରେ ଆଜି ଯାଇଥିଲି ସେ ଷ୍ଟୋରିଟା ବି କହିବି। ତ ଦାନା କଥା ଦାନା ସତେଜ ଥିଲା ବୋଲି କେମିତି ଆଉ ସେମାନେ ଖାଇବା ପାଇଁ କେମିତି ମାନେ ଏମିତି କେବେ ଖାଇବାର ମୁଁ ଦେଖିନଥିଲି କାରଣ ତାଙ୍କୁ ଏତେ ଜୋର ଭୋକ ଯେ ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଦେଖନ୍ତୁ ଆଣ୍ଠୁ ପାଖରେ ବି ଦୁଇ ଜଣ ଆସି ବସି ଖାଉଛନ୍ତି ତାଙ୍କୁ ଏତେ ଜୋରରେ ଭୋକ। ବାପରେ ବାପ ତୁମକୁ ଏତେ ଭୋକ ତୁମେ କେମିତି ସମ୍ଭାଳୁଥିଲ ଆରେ ଦେଖିପାରୁଥିବି ମୋ ପାଖରେ ପୁରା ସମସ୍ତେ ଆଉ ଏଠି ତ ଏ ଦୃଶ୍ୟଟା ଦେଖନ୍ତୁ ଦେଖିବାର ମାନେ ଏ ଦୃଶ୍ୟ ଦେଖିବ ମାନେ ମୁଁ କେବେ ବି ଦେଖି ଏତେ ପାଖରୁ ଏମାନଙ୍କୁ ଦେଖିନଥିଲି ମାନେ ଆସି ବସି ଖାଇବା କିନ୍ତୁ ବାବା ଭୋକ ସରି ୟାର ମୋର ଭୁଲ ହେଇଗଲା ବହୁତ ବଡ଼ ମାନେ ମାନେ ମୁଁ ତୁମେ ଧ୍ୟାନ ଦେଇପାରିଲାନି ମୁଁ ଟିକିଏ ଦିନମାନ ବ୍ୟସ୍ତ ରହିଲି ଗୋଟାଏ ବେଳକୁ ତାଙ୍କ ମାନେ ଦାନା ନଥିଲା ଆଉ ଦେଖିପାରୁଛ ତା'ର ପରିଣାମ କେତେ ଜୋରସେ ତାଙ୍କୁ ଭୋକ ହେଉଛି। ସକାଳେ ଦାନା ଥିଲା କିଛିଟା କିନ୍ତୁ ଗୋଟେ ବେଳେ ନଥିଲା ଆଉ ସଫ୍ଟ ଫୁଡ଼୍ ତ କିଛି ଦିଆହେଉନି ଯେହେତୁ ଚିପ୍ସ ସବୁ ବାହାରିଲାଣି ସେଥିରେ ସଫ୍ଟ ଫୁଡ଼୍ ଦିଅନ୍ତି। ଆଉ ଇଏ ଗ୍ରୀନ୍ ଦେଖିବ ତ ମୋର ଏତେ କ୍ୟୁଟ୍ ଯେ ମୁଁ ମୋ ଆଣ୍ଠୁ ପାଖରେ ମାନେ ମୋର ତଳେ ହିଁ ବୋଲି ଦେଖିପାରୁଥିବି ଗ୍ରୀନ୍ ଇଏ ହେଉଛି ଆମ କ୍ୟୁଟ୍ ଦେଖିପାରୁଥିବେ କେତେ ମାନେ ପାଖାପାଖି ସମସ୍ତେ ବହିଛନ୍ତି ମୋର ମୁଁ ଏଠି ଚିକାସନ କରି ବହିବି ଆଉ ଏମାନେ ସବୁ ଏଇଠି ବସିଛନ୍ତି। ମାନେ ସମସ୍ତେ ଆସି ତଳେ ଗୋଟିଏ କେବଳ ଉପରେ ହୋଇଛି କ'ଣ ଏମିତି ଭୋକ ତୁମକୁ ଆପଣ ତ ଦେଖୁଛନ୍ତି ସବୁ ଭିଡ଼ିଓରେ ମୁଁ କ'ଣ କହିବି ମୋର ବହୁତ ବଡ଼ ଭୁଲ ହେଇଗଲା ଗୋଟେ ତାଙ୍କ ମାନେ ମୁଁ ଆକ୍ଚୁଆଲି ଦାନାଟା ଆଣିଦେଇଛି ଏଇ ଆରି ଭିତରେ ଥିଲା ଏଇ କେଜ୍ ଭିତରେ ଆରି କେଜ୍ରେ ଦାନା ସଫିସିଏଣ୍ଟ ଥିଲା ତ ଦାନା ଆଣିକି ଆଙ୍କୁ ଦେଇଥିଲେ ଦଉ ଦଉ ଦେଖିପାରୁଛି ତଳେ ବି ଯେଉଁ ପଡ଼ିଛି ନା ତାକୁ ଗୋଟେଇକି ପୁରା କେମିତି ଖାଉଛି ମାନେ କିଛି ରଖିବନି ମାନେ ତଳେ ବି ଗୋଟେ ଦାନା ନଥିଲା ପଡ଼ିନଥିଲା ସବୁ ଖାଇକି ଗୋଟି ଗୋଟି ସଫା କରିଦେଇଥିଲେ ତ ବିଲକୁଲ ବି ଦାନା ନଥିଲା ଦେଖିପାରୁଛି ମୋ ଗୋଡ଼ ତଳେ ବି ଆସି ବସିକି ଖାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେମିତି ଖାଉଛନ୍ତି ସେମାନେ ପୁରା ପାଖାପାଖି ଏତେ ପାଖାପାଖି ମୁଁ କେବେ ବି ବ୍ୟାଟ୍ସମ୍ୟାନ୍ଙ୍କୁ ଦେଖିନଥିଲି ଖାଇବାର ଆଉ ସେମାନେ ପୁରା କଣ୍ଟିନ୍ୟୁଅସ୍ଲି ଖାଇ ଚାଲିଛନ୍ତି ମାନେ କିଛି ସମୟ ଖାଇବେ ତା'ପରେ ଯାଇ ବନ୍ଦ ହେବ। ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା କ'ଣ ନା ମାନେ ଦୁଇଟା ବେଳକୁ ଦାନା ନଥିଲା ମୁଁ ଆଇଦର ଆଙ୍କଠୁ ଏଠୁ ଆଣିକି ଦେଇଦେବାର ଥିଲା କିନ୍ତୁ ମୁଁ ସେ ଭୁଲଟା କରିଦେଲି ମାନେ ମୁଁ ଟୋଟାଲ ଧ୍ୟାନ ହିଁ ଦେଇନି ମାନେ ହଁ ଭୋକ କରିଥିଲେ ସମ୍ଭାଳିଯିବେ ଆଉ ଆଣିକି ଦେବି ଦେବି ଚାରିଟା ବେଳେ ଦେବି ଦୁଇ ତିନିଟା ବେଳେ ଦେବି ଏମିତି କହିକି ଟାଇମ୍ କରିଗଲା କିନ୍ତୁ ତା ପରିଣାମ ଦେଖିପାରୁଥିବେ ସେମାନେ କିନ୍ତୁ ରେଟ୍ରେ ଦାନା ଖାଉଛନ୍ତି ମାନେ ଏମିତି ଗୋଟେ ଭୋକିଲା ମାନେ ମଣିଷ ଏମିତି ମାନେ ଖାଇବା ପାଇଁ ପୁରା ରାହା ମାନେ ଦଉ ଦଉ ଖାଇଯିବେ ଉପରେ ବର୍ତ୍ତମାନ କେହି ଦିନ ଆଣି ଗୋଟିଏ ଚଢ଼େଇ ହୋଇଛି ଆଉ ସମସ୍ତେ ହେଇଛି ରା ଦାନା ନେଇଯିବନି କେମିତି ହେଉଛି ଆଉ ଦେଖିପାରୁଥିବେ ମୋ ତଳେ ଦେଖିପାରୁଥିବି କେଉଁ ରେଟ୍ରେ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ ଖାଲି ମୁଁ କ'ଣ କହିବି ଜାଣିପାରୁ ସେତ ସାର ପୁରା ସିଏ ହେଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ ପୁରା କି ଭୋକରେ ବାବା ମାନେ ସାଂଘାତିକ ଭୋକ ମାନେ ଉପରେ କେବଳ କୋଟିଏ ଚଢ଼େଇ ବସି ସିଏ ବି ବୋଧେ ଓହ୍ଲେଇ ହେଲେ ହଁ ସେଠି ବସି ଆଉ ନହେଲେ ସମସ୍ତେ ତାହେଲେ ଗୋଟିଏ ଚଢ଼େଇ ଅଛି ଉପରେ ଆଉ ନହେଲେ ସମସ୍ତେ ବସି ଖାଉଛନ୍ତି ସେପର୍ଯ୍ୟନ୍ତ ତାଙ୍କ ପେଟ ପୁରୁଛି କିଛି ଖାଇବେ ଆମେ ବି ସେପର୍ଯ୍ୟନ୍ତ ଭିଡ଼ିଓ ବନେଇବେ ବନେଇବା ଆଉ ମୁଁ ଦାନା ଯାଇ ନେଇକି ଆସିଲି ବର୍ତ୍ତମାନ ଦେଖିପାରୁଥିବେ ଦୁଇ କେଜି ଦାନା ଆଣିଛି ତ ବହୁତ କଷ୍ଟରେ ଆଣିଛି କାରଣ ଏବେ ଟିକିଏ ମନିର ପ୍ରୋବ୍ଲେମ୍ ଅଛି ମୋତେ ବହୁତ କ'ଣ ନା ଯେହେତୁ ଟିଉସନ୍ ପିଲାମାନେ କିଛି ପଇସା ତ ମାନେ ବହୁତ ଖର୍ଚ୍ଚ ହେଇଗଲା ଏ ମାସରେ ବାପାଙ୍କ ଦେହ ବି ଖରାପ ଥିଲା ତା'ପରେ
ଟିଉସନ୍ରେ ପିଲାଙ୍କର କଲେକ୍ସନ୍ ହେଇନି ତ ସେଥିଲାଗି ଚଢ଼େଇଙ୍କ ପାଇଁ ଦାନା ଆଣିବା ପାଇଁ ପଇସା ନଥିଲା ତ ସେଥିଲାଗି ଏମାନଙ୍କର କଣ୍ଡିସନ୍ ଦେଖିପାରୁଥିବେ ଆଙ୍କୁ କେତେ ଜୋର ଭୋକ ମାନେ କାଲି ଦାନା ଥିଲା ଆଜି ସକାଳେ ବି ଦାନା ଥିଲା କିନ୍ତୁ ଦୁଇଟା ବେଳେ ମୁଁ ଲଖେଇ ପାରୁଛି ବିଲକୁଲ ଗୋଟିଏ ଦାନା ବି ନଥିଲା ତ ମୁଁ କହିଲି ହଁ ତାଙ୍କୁ ତିନିଟାରେ ଦେବି ଆଉ ଏଇଠୁ ନେଇ ଆସି ଦେଇଦେବି କାରଣ ଦାନା ତ ନଥିଲା ପାଖରେ ସବୁଥିରେ ତ ମୁଁ ସେଥିଲାଗି ଆଣିକି ଦେଇଥାନ୍ତି ତ ଆଣିବାକୁ ତ ଯିବି ପାଖରେ ସାରିଲା ପରେ ମିଳୁଛି କିନ୍ତୁ ଅଧିକ ରେଟ୍ରେ ମିଳୁଛି କିନ୍ତୁ ମୁଁ କହିଲେ ଅଧିକ ରେଟ୍ ମିଳୁ ପଛ ଆଣିକି ଦେବାକୁ ପଡ଼ିବ ତାଙ୍କୁ ଏଇଠୁ ବର୍ତ୍ତମାନ ମୁଁ ଏଇ ଦାନାଟା ପୁରେଇନି ଏଇ ଦାନାଟା ନେଇକି ସେଠି ପୁରେଇ ଦେଇଛି ତାଙ୍କର କଣ୍ଡିସନ୍ ଦେଖିପାରିବେ ତାଙ୍କୁ କେତେ ଜୋର ଭୋକ ଗ୍ରୀନ୍ ତ ଆସି ମୋ ପାଖରେ ଖାଉଛି ଦେଖିପାରିବେ ଲୋକ ହେଇବି ଆମର ଆସିକି କ୍ୟାମେରାମ୍ୟାନ୍ ହେଇଛି ତ ମୋତେ ବହୁତ ଖୁସି ଲାଗିଲା କାରଣ କ୍ୟାମେରାମ୍ୟାନ୍ ସିଏ ହେଇଛି ପୁରା ଆସିକି ଗଲେ ତ କ୍ୟାମେରା ହେଇଛି ଆଉ ତାକୁ ଭିତରେ ବସିବା ପାଇଁ ବହୁତ ଭଲ ଲାଗେ ସେଥିଲାଗି ସେ ଆସିଛି ଆଉ ଦେଖି ଆମ ବ୍ୟାଟ୍ସମ୍ୟାନ୍ ଦେଖିପାରୁଥିବେ ଏମିତି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିବ କାରଣ ଏ ଯେଉଁ ଦୃଶ୍ୟ ମାନେ ତାଙ୍କୁ ଭୋକିଲା ମୁଁ ତ ଜାଣିଶୁଣି ରଖିନି କିନ୍ତୁ ସେମାନେ ଭୋକିଲା ରହିଯାଇଥିଲେ କେତେ ଜୋରସେ ଭୋକ ଆପଣମାନେ ଦେଖିଲେ ଆଉ ଇଏ ତ କିଛି ମାନୁନିଅ ମୁଁ ଗୋଡ଼ ତଳେ ପଶିଯାଉଛି ନାଇଁ କି ଗୋଡ଼ ତଳେ ପଶିଯାଉଛି ମାନେ ଏମାନେ ଏତେ ମାନେ ମାନେ କ'ଣ କହିବି ଆଉ ଜାଣିପାରୁନି ଆଉ ସମସ୍ତେ ଅଣ୍ଡା ବି ଦେଇଛନ୍ତି ଚିପ୍ସ ବି କରିଛନ୍ତି ତାଙ୍କୁ ବହୁତ ଭୋକ ଲାଗୁଛି ସେମାନେ କେଉଁ ରେଟ୍ରେ ଖାଉଛନ୍ତି ଆପଣମାନେ ହିଁ ଦେଖିପାରୁଛନ୍ତି ତାଙ୍କୁ ଏତେ ଭୋକ ଥିଲା ତାଙ୍କୁ କେମିତି ସମ୍ଭାଳିଥିଲେ ମାନେ ଗୋଟିଏ ଚଢ଼େଇ କେବଳ ଉପରେ ଅଛି ଗୋଟେ ଦୁଇଟା ଉଡ଼ିକି ଗଲେଣି କାରଣ ତାଙ୍କ ପେଟ ଅଲରେଡ଼ି ପୁରିଗଲାଣି ଆଉ ଦେଖିବେ ଖାଇଲା ବେଳେ ବିଲକୁଲ ବି ତାଙ୍କର କଜିଆ କରିବାର ନାହିଁ ଚୁପଚାପ ସମସ୍ତେ ବସି ପୁରା ଚାରିଗଡ଼ ଧାଡ଼ି ଖାଉଛନ୍ତି ବାପରେ ବାପ ତୁମେ ଏତେ ଜୋର ଭୋକ ମୁଁ ଜାଣି ହଉ ତୁମେ ଖାଅ ମୁଁ ଦାନାଟା ପୁରେଇବି ତ ଫ୍ରେଣ୍ଡ୍ ଦୁଇଟା ଡବା ମୁଁ ଆଣିଛି ଦେଖିପାରୁଥିବେ ଦାନା ଦୁଇ କେଜି ପୁରେଇବି ଦେଖିବା ଦୁଇ କେଜି ଦୁଇଟା ଡବା ଯିବନି ମୋତେ ଲାଗୁଛି ଗୋଟିଏ ଡବାରେ ହେଇଯିବ ଆଉ ସେମାନେ ତ ସାଇଡ଼୍ରେ ଖାଉଛନ୍ତି ଆପଣମାନେ ଦେଖିପାରୁଛନ୍ତି ତ ଦାନାଟା ପୁରେଇଦେବା ସେମାନେ ତାଙ୍କର ଖାଉଛନ୍ତି ତ ଭୋକରେ କେଉଁ ରେଟ୍ରେ ଦେଖିପାରୁଥିବେ ତ ଦାନା ଯାହା ବି ତଳେ ପଡ଼ିବ ତାକୁ ସେମାନେ ହଜମ କରିଦେବେ ସେଥିରେ କିଛି ନାହିଁ ତ ଦାନା ଯାହା ତଳେ ପଡ଼ିବ କିଛି ବି ଅସୁବିଧା ନାହିଁ ଆଉ ତାଙ୍କର ଭୋକ ଦେଖିକି ଆପଣମାନେ ଜାଣିପାରୁଥିବେ ଚଢ଼େଇକୁ କେବେ ବି ଭୋକିଲା ରଖନ୍ତୁନି ତାଙ୍କ ଦାୟିତ୍ୱ ଠିକ୍ସେ ନିଅନ୍ତୁ କାରଣ ମୁଁ ତାଙ୍କୁ ହେଇ ଜ୍ଞାନ କରିକି ଯେ ତିନିଟାରେ ଦେବି ଚାରିଟାରେ ଦେବି କହିକି ଦେଖିପାରୁଥିବେ ତାଙ୍କ କଣ୍ଡିସନ୍ ଏବେ ସମୟ ବାଜିଲେ ପାଖାପାଖି 7:15 ବେଳେ ହେଲା ଆଉ ତାଙ୍କୁ କେତେ ଜୋରସେ ଭୋକ ଆପଣମାନେ ଜାଣିପାରୁଥିବେ ଦାନାଟା ପୁରେଇଦେବା ଆଗେ ଆଉ ସେମାନେ ତ ଖାଉଛନ୍ତି ଆପଣମାନେ ଦେଖୁଥିଲେ ଏଇଟା ଦାନା ମାନେ ଏଇ ଡବାଟା ପୁରା ପୁରିଲା ପୁରିଲା ହେଇଗଲା ମୁଁ କହିଲି ଥାଉ ଆଉ ଗୋଟେ ଦାନା ପୁରେ ଆଉ ଗୋଟେ ଡବାର ପୁରେ ସେମାନଙ୍କର ଖାଇବା ସରିନି କିନ୍ତୁ ଖାଇ ଚାଲିଛନ୍ତି ନା ଏତେ ଜୋର ଭୋକ ତାଙ୍କୁ କେମିତି ସମ୍ଭାଳୁଛ ମୁଁ ସେ ଭାବୁଛି ତାଙ୍କୁ ବର୍ତ୍ତମାନ ମିକ୍ସଡ଼୍ ମୁଁ ଦେଉନି କାରଣ ମିକ୍ସଡ଼୍ ପାଇଁ ଟିକେ ମନିର ହବା କିନ୍ତୁ ତାଙ୍କ ପାଇଁ ମିକ୍ସଡ଼୍ ବନେଇବି ମିକ୍ସଡ଼୍ଟା କେମିତି ବନେଇବି ଏଇ ଯେଉଁ ଦାନା ରହିଲା ଆଉ ଗୋଟେ ହେଉଛି ସନ୍ଫ୍ଲାୱାର୍ ଦାନା ଆଉ କ୍ୟାନେରୀ ସିଡ୍ସ ଏମିତି ସବୁ ମିଶାଇକି ତାଙ୍କୁ ଦିଆଯିବ ସେଗୁଡ଼ା ଅଳ୍ପ ପରିମାଣରେ ଦିଆହେବ ତା'ର ଭାଗ ମାପ ମୁଁ ଜାଣିଛି କିନ୍ତୁ ମୁଁ ଏକାଥରେ 50 କେଜି ଦାନା ଆଣିବାର ଯୋଜନାରେ ଅଛି ତ ପଇସା ପତ୍ର ହେଲେ ଭୁବନେଶ୍ୱର ଯାଏ ଏକାଥରେ 50 କେଜି ଦାନା ଉଠେଇକି ଆଣିବି ଆଣିଲା ପରେ ତା'ପରେ ତାଙ୍କ ସିଡ୍ ମିକ୍ସ ପୁରା ତାଙ୍କର ବନେଇବି ଆଉ କନିଅରଙ୍କର ବି ବନେଇବି ଫିଚେସ୍ଙ୍କର ଖାଲି ଏହାକୁ ଦେବି କାରଣ ସେମାନେ ଆକୁ ଖାଆନ୍ତି ଆଉ ବଡ଼ ଦାନା ସିଏ ହଜମ କରିଦେବେ ସେଥିପାଇଁ ଆଙ୍କର ବଜିଜ୍ଙ୍କର ସ୍ପେଶିଆଲି ବନେଇବା ଆଉ କନିଅରଙ୍କର ବନେଇବା ଲବାଡ଼ ଯଦି ଆସିବେ ଲବାଡ଼ଙ୍କର ବି ବନେଇବା ତୁମେ ଆଜ୍ଞା ଆଙ୍କୁ ପୁରେଇ ଦିଏ ତ ତଳେ ଯେଉଁ ଗୋଟା ଦୁଇଟା ପଡ଼ୁଛି ସେଥିରେ କିଛି ଅସୁବିଧା ନାହିଁ କାରଣ ତାକୁ ଯାଇ ଖାଇଦେବେ ନାଇଁ ଗିଆ ଲୋକ ଯାହା ରହିଲା ଏଠି ଝାଡ଼ିଦେବି ତାହେଲେ ଗୋଟିଏ ଖାଇବେ କିଛି କିଛି ବାର ସବୁ ପଳେଇଲେଣି ଉପରକୁ କିନ୍ତୁ ଆର ନେଇଯାଇଥିଲି ଦାନା ନା ଇଏ କିଆଁ କିଆଁ ହବ ଆକୁ ଦେଇଦେବା ଦାନା ଆର ଆସିକି ବୋଧେ 8-15 ଦିନ ଯିବେ ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଖାଇବେ କାହିଁକି ତାଙ୍କର ନବା ତମ ଦାନା ଥୋଇଦେବି ତାଙ୍କର ଲକ୍ ଏମିତି କରିଦେଉଛି କାରଣ ଗଲେ ବି କୁଆଡ଼େ ଯିବେ ଏଇ ଏଇଠି ରହିବେ ନା ନେଉଡ଼ି ତେଣୁ ଏଥିପାଇଁ ରଖାହେଇଛି ସେପାରେଟ୍ ମାନେ ସେପାରେଟ୍ କେଜିରେ କାରଣ ଟିକେ କଳି ଝଗଡ଼ା ହେଇଗଲା ଏହା ସହିତ
ଆଉ ଏଇଠି ଖଣ୍ଡିଆ ଖାଇବାର ହେଇଗଲା ନା, ତ ସେଥିଲାଗି ଆକୁ ରଖାହେଇଛି ସେପାରେ କେବେ ନହେଲେ ଏଥରକ ମୁଁ ଡିସାଇଡ଼୍ କରିଛି ସବୁ ଚିକ୍ସ ବାହାରିଲା ପରେ ସେଥିରେ ପୁଣି ନୂଆ ଅଣ୍ଡା ଦେବାକୁ ବାହାରିବେ, ସେତେବେଳେ କ'ଣ କରିବି ନା ସମସ୍ତଙ୍କୁ ଛାଡ଼ିଦେବି କଲୋନି, ଆଉ ମାଠିଆ ଆଉ 30 ଖଣ୍ଡେ ଲଗେଇଦେବି, ପରେ ତଳ 4 ଲଗେଇଦେବି, ସେଠି ଯେ ଗ୍ୟାପ୍ ଅଛି ସେଠି ଲଗେଇଦେବି, 30-20 ମାଠିଆ ଲଗେଇଦେବି, ମାଠିଆର ଅଭାବ ରହିବନି, ତ ସେ ତାଙ୍କର ଆରାମସେ ତା ଭିତରେ ଅଣ୍ଡା ଦେବେ, ତାଙ୍କର ତା'ପରେ ତାଙ୍କୁ ଖାଇବାକୁ ଦେବାକୁ ସୁବିଧା ହେବ, ଏମିତି କ'ଣ ସେପାରେଟ୍ କେଜି ହେଲା ଠୁ ତାଙ୍କୁ ଖାଇବାକୁ ପାଣି ଦେବାକୁ କଷ୍ଟ ହେଉଛି, ଅସୁବିଧା ହେଉଛି, ଆଉ ସଫ୍ଟ ଫୁଡ଼୍ କିଛି କିଛି ଦେଲେ ବି କିଛି ଅସୁବିଧା ନାହିଁ, ଅଧିକ ପରିମାଣ ଦେଲେ ଅସୁବିଧା, କାରଣ ଛୁଆମାନଙ୍କୁ ଦେବେ ଛୁଆମାନେ ଝାଡ଼ା ହେବେ, ମୁଁ ବିଲକୁଲ ସଫ୍ଟ ଫୁଡ଼୍ ବନ୍ଦ କରିଦେବି ସେଇଟା ଠିକ୍ ନୁହେଁ, ମୁଁ ଭାବୁଛି ଅଳ୍ପ ଅଳ୍ପ ଦେବା ଉଚିତ, ତ ମୋର ଏବେ କାମ ହେଉଛି ଆଙ୍କର ପାଣି କାଢ଼ିବା, କାରଣ ପ୍ରତ୍ୟେକ ଦିନ ରାତିରେ ପାଣି କାଢ଼ନ୍ତୁ, ମୁଁ ବି କାଢ଼ୁଛି ଆପଣମାନେ କାଢ଼ନ୍ତୁ, ପାଣି କାହିଁକି କାଢ଼ିବେ ତା'ର ବି ରିଜିନ୍ ରହିଛି, ତା ରିଜିନ୍ ଏଇଆ ଯେ ସକାଳୁ ଯେତେବେଳେ ଚଢ଼େଇ ଉଠିବ ତ ତାକୁ ଶୋଷ କରିବ, ସେଥିଲାଗି ଚଢ଼େଇ କ'ଣ କରିବ ନା ସେ ବାସି ପାଣିଟାକୁ ପିଇବ, ତ ବାସି ପାଣିଟା କ'ଣ ନା ଇନଫେକ୍ଟେଡ଼୍ ବି ଖାଇପାରେ ନା ନାହିଁ, ଆପଣମାନେ ଚିନ୍ତା କରନ୍ତୁ, ତ ବାସି ପାଣିଟା ଯଦି ଇନଫେକ୍ସନ୍ ହୋଇଥିବ ତା ଦ୍ୱାରା ପିଇବା ଦ୍ୱାରା ଚଢ଼େଇକୁ ରୋଗ ହେବ, ସେଥିଲାଗି ରାତିରେ ପୁରା ଅନ୍ଧାର କଲେ ମାନେ ଅନ୍ଧାର କରିବା ପୂର୍ବରୁ ଚଢ଼େଇର ପାଣିଟା କାଢ଼ିଦେବେ, ଦାନା କାଢ଼ିବେନି, ଦାନା ଯଦି କାଢ଼ିବେ ଅଲଗା କଥା, କାଢ଼ିଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଦାନା କାଢ଼େନି, ପାଣିଟା କେବଳ କାଢ଼ିଦେବେ, ଯଦି ମେଡ଼ିସିନ୍ ନେଇକି ଦେବାର ଅଛି କିଛି ଅସୁବିଧା ନାହିଁ, କି ଖାଲି ପାଣି ଦେବେ ବି କିଛି ଅସୁବିଧା ନାହିଁ, ଆଉ ସପ୍ତାହକୁ ଥରେ ବାସ୍ମାନଙ୍କୁ ହଳଦୀ ପାଣି ଦେବାକୁ ଚେଷ୍ଟା କରନ୍ତୁ, ମୁଁ କିନ୍ତୁ ଦେଇପାରୁନି, ମୋର ହେଇ ଜ୍ଞାନବଶତଃ ମୁଁ ଦେଇପାରୁନି, କିନ୍ତୁ ଦେଲେ ଭଲ, ତ ବର୍ତ୍ତମାନ ମୁଁ ସମସ୍ତଙ୍କର ପାଣିଟା କାଢ଼ିଛନ୍ତି, ତା'ପରେ ଆପଣମାନଙ୍କ ସହିତ କଥା ହେବି, କାରଣ ବାସ୍ମାନେ ତ ଖାଉଛନ୍ତି, ତାଙ୍କୁ ଖାଇବା ସରିବନି, ନିହାତି 10-15 ମିନିଟ୍ ହେବ ଖାଉଛି, ଆଉ କ'ଣ ତୁମେ ଖାଇବା ସରିବନି, କି ଖାଇବା ତୁମେ ଖାଉଛ, ସବୁ ଖାଇବେ ନାହିଁ ଛାଡ଼ିବେ, ତଥାପି କିଛି କିଛି ଖାଇକି ଉଡ଼ିକି ଗଲେଣି ନାଇଁ କି ଲୋକ, କିଛି କିଛି ଖାଇକି ଉଡ଼ିକି ଗଲେଣି, ଚାରିଟା ବହିଛନ୍ତି, ଆ ଭିତରେ ସେପାରେଟ୍ କେଜେ ତାଙ୍କର ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ, ନାଇଁ ତାଙ୍କ ତ ଅଳପ ଜିନିଷ ତାଙ୍କ ଖାଇପିଇକି ରହୁଛନ୍ତି ଆରାମସେ, ଆଉ ଆଲୋକ ତାର ବସିଛି, ତାକୁ ଏଠି ବସିଲେ ବହୁତ ଶାନ୍ତି ଲାଗେ, ତ ଆଉ ଏମାନେ ଦେଖିବେ ତାଙ୍କ ଖାଇବା ସରୁନି, ତମ ଖାଇବା ନ ସରୁ, ମୁଁ ପାଣି କାଢ଼ିକି ନେଇକି ଯାଉଛି, ଏଇଠି ପାଣି ଥୋଇ ଦେଖିପାରୁଛେ, ପାଣି କାଢ଼ିକି ନେଇକି ଯାଉଛି, ତା'ପରେ ଦେଖିବା, ମୁଁ ଏଠି ଫିଡ଼ର୍ଟା ବି ଆଣିଛି, ଫିଡ଼ର୍ରେ ବି କିଛି ଖାଇବା ପୁରେଇଦେବି ବୋଲି ଭାବିଥିଲି, କିନ୍ତୁ ମୁଁ ଭାବୁଛି ଫିଡ଼ର୍ରେ ଏବେ ପୁରେଇବାନି, କାହିଁକିନା ତାଙ୍କୁ ଥାଳିଆରେ ଏମିତି 4 ଖାଇବାକୁ ସୁବିଧା ହେଉଛି, ତେଣୁ ଫିଡ଼ରରେ ପୁରେଇବାଟା ଠିକ୍ ହେବନି, ମୁଁ ଭାବୁଛି ସେଇଥିରେ ସେମିତି ଖାଉ ତାଙ୍କର, ମାଗେ ତାଙ୍କ ପାଣିଟା କାଢ଼ିପକାଏ, ପାଣି କାଢ଼ିସାରିଲା ପରେ ତା'ପରେ ଆପଣମାନଙ୍କର ପ୍ରିଫରେନ୍ସ, ମୁଁ ଆମ ବ୍ୟାଟ୍ସମ୍ୟାନଙ୍କର ସବୁ ପାଣି କାଢ଼ିଦିଏ, କାରଣ ପାଣିଟା କାଢ଼ିବା ଜରୁରୀ, କାହିଁକି ମୁଁ ଆପଣମାନଙ୍କୁ କହିଦେଲି, ବର୍ତ୍ତମାନ ପାଣି କାଢ଼ିସାରିଲେ ତା'ପରେ ଆପଣମାନଙ୍କୁ ଦେଖାଉଛି, ଆଉ ତା'ପରେ ତାଙ୍କର ସବୁ ନିତ୍ୟକର୍ମ ସାରିକି ଆମେ ବାହାରିଯିବା, ତ ମୁଁ ଆଗେ ତାଙ୍କର ପାଣି ସବୁ କାଢ଼ିଦିଏ, କାରଣ ସମସ୍ତଙ୍କର ଏଠି ବି ସେପାରେଟ୍ କେଜି ଯେଉଁ ଅଛି ତାଙ୍କର ବି କାଢ଼ିବାର ଅଛି ନା, ତ ସମସ୍ତଙ୍କର ପାଣି କାଢ଼ିଦେ, ତା'ପରେ ଆପଣମାନଙ୍କ ସହିତ କଥା, ମୋର ଅଲମୋଷ୍ଟ ସବୁ କାମ ସରିଗଲା, ଆଉ ଆଲୋକ ବି ମୋତେ ବହୁତ ହେଲ୍ପ କଲା ଯେ ସବୁ ଜିନିଷ ପାଣି ପାଣି କାଢ଼ିବା ଟିକେ, ନିହାତି 15-20 ମିନିଟ୍ ପରେ ସବୁ କାମ ହେଇ ସରିଗଲା, ବ୍ୟାଟ୍ସମ୍ୟାନ୍ ପୁରା ଖୁସି, କାରଣ ତାଙ୍କର ଦାନା ନଥିଲା, ଆଉ ସେମାନେ କେତେ ମାନେ ଅପସେଟ୍ ହେଇଥିଲେ ଆପଣମାନଙ୍କୁ ମୁଁ କହିପାରିବିନି, କାରଣ ତାଙ୍କୁ ଦାନା ପୁରା ଦରକାର ଥିଲା, ଭୋକ ଏତେ ଜୋର ଲାଗୁଥିଲା ଯେ ମାନେ ତାଙ୍କୁ ଦଉ ଦଉ କେତେ ଜୋର ଖାଇଦେଲେ ଆପଣମାନେ ଦେଖିଲେ, ଆଉ ସୋନା ବାଙ୍କିକୁ ମୁଁ ଆଜି ଦେଖାଇ ପାରୁନି ସେଥିପାଇଁ ସରି, ଯେହେତୁ ରାତି ତାଙ୍କୁ ଘୋଡ଼େଇ ଦେଇସାରିଲେଣି, ତ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ଯେ ମୁଁ ତାଙ୍କୁ ଘୋଡ଼େଇ ସାରିଲିଣି, ହେଇ ଦେଖିପାରୁଥିବେ, ତ ଯେହେତୁ ରାତି ହେଲାଣି ତ ତାଙ୍କୁ ଚାରିପଟ ପୁରା ଘୋଡ଼େଇ ରଖାହେଇଛି, ଏଇ କେସ୍ଟାକୁ ପୁରା ଘୋଡ଼େଇ ରଖାହେଇଛି, ଏଠି ଯେଉଁ ଛୋଟ କେସ୍ ଦେଖୁଛନ୍ତି ଏଇପଟ ସାମ୍ନା ପଟା ମେଲା ଅଛି, ନହେଲେ ଆଉ ସବୁ ପଟ ଘୋଡ଼ା ହେଇଛି ପୁରାପୁରି, କାରଣ ଟିକେ ବି ଭେଣ୍ଟିଲେସନ୍ ଯିବା ଜରୁରୀ, ତା'ପରେ ବି ଆଉ ଗୋଟେ କଥା ହେଉଛି ମାଠିଆରେ ପୁରା ରହୁଛନ୍ତି, ସେଥିଲାଗି ଗୋଟା ପଟ ମୁଁ ପୁରା ଖୋଲା ରଖିଛି, ଆଉ ସେପଟ ପଟ ଉପର ପଟ ଘୋଡ଼େଇ ଦେଇଛି, ଆଉ ତଳପଟ ତ ପେପର୍ ପଡ଼ୁଛି, ଆଉ ତ ବ୍ୟାଟ୍ସମ୍ୟାନ୍ ସେଠି ତଥାପି ଏବେ ବି ଖାଉଛନ୍ତି, ତାଙ୍କୁ ଖାଇବା ସରିନି, କିନ୍ତୁ ମାଙ୍କିଆ ସୁନାକୁ ଯେହେତୁ ଦେଖେଇ ହେବନି, କାରଣ ହେଉଛି ସେମାନେ ବନ୍ଧା ହେଇସାରିଲେଣି ପୁରା ଶୀତରେ ଘୋଡ଼େଇ ଦେଇଛୁ ତାଙ୍କୁ, କାରଣ ଥଣ୍ଡା ଲାଗୁଛି ନା, ତ ଥଣ୍ଡା ଲାଗିଲେ ଅସୁବିଧା, ତ ସେଥିଲାଗି ମାଙ୍କିଆ ସୁନାକୁ ପୁରା ଘୋଡ଼େଇ ଦିଆଯାଇଛି, ଆଉ କିଛି ବି ଅସୁବିଧା ନାହିଁ, ବର୍ତ୍ତମାନ ସେମାନେ ତାଙ୍କର ଏନ୍ଜୟ କରନ୍ତୁ, ଖିଆଖି କରନ୍ତୁ, ରାତି ହେଲାଣି, ମୁଁ ବ୍ୟାଟ୍ସମ୍ୟାନଙ୍କ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ବନେଇ ନଥିଲି, ସେଥିପାଇଁ ସବୁ ସରି, କାରଣ ଆମ ଭିଡ଼ିଓରେ କିଛି ନା କିଛି ବ୍ୟାଟ୍ସଙ୍କର ମାନେ ପାର୍ଟଟା ରହିବା ଦରକାର, ତୁମେ ଜାଣିଛି ଆପଣମାନେ ସେଇଆ ଖୋଜୁଥିବେ, ନିହାତି ବ୍ୟାଟ୍ସମ୍ୟାନଙ୍କର କିଛି ଜିନିଷ ଦେଖିବାକୁ ଆପଣମାନେ ଭଲ ପାଆନ୍ତି, ତ ବ୍ୟାଟ୍ସମ୍ୟାନଙ୍କୁ ଭଲ ପାଆନ୍ତି, ଆମକୁ ବି ଭଲ ପାଆନ୍ତି, ସେଥିପାଇଁ 2 ମିଶିକି କମ୍ବିନେସନ୍ଟା ଠିକ୍ ରହିଲେ ଭଲ ଲାଗେ, ତ ମୋର ଆଉ କିଛି ବି କହିବା ନାହିଁ, ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦେବା, କାରଣ ସେମାନେ ପୁରା ଏନ୍ଜୟ କରୁଛନ୍ତି ଖାଇବାରେ, ଆଉ ରାତିରେ ପୁରା ସେମାନେ ଆରାମସେ ରିଲାକ୍ସ ମାରନ୍ତୁ, ମୁଁ ସକାଳେ କାଲି ତାଙ୍କୁ ପାଣି ହେରିଆ ଦିଆହେବ, ବିଶେଷ ସଫ୍ଟ ଫୁଡ଼୍ ହେରିକା କିଛି ମୁଁ ଦେଉନି, କେବଳ ମାଙ୍କିଆ ସୁନା ପାଇଁ ଟିକିଏ ମୁଗ ଆଉ ଆମର ଯେଉଁ ରହିଲା ସୋଲା ତାକୁ ଟିକିଏ ଭେଦେଇଦେବା, ଆଉ ସେଇଥିରୁ ଯଦି ଟିକେ ଦେବା ଯଦି ଖାଇବି ଖାଇବେ, ମାଙ୍କିଆ ସୁନାକୁ ଯେଉଁଟା ବଳିବ, ବିଶେଷ ତାଙ୍କୁ ସଫ୍ଟ ଫୁଡ଼୍ ଦେବା ନାହିଁ, କାରଣ ହୁଏତ ଦେଲେ ତାଙ୍କ ଛୁଆମାନଙ୍କୁ ଝାଡ଼ା ହେବ, ଛୁଆ ମାନେ ଝାଡ଼ା ହେବା ଦ୍ୱାରା କ'ଣ ହେବ ନା ସେମାନେ ଲାଗିଯିବ, ପଛରେ ତାଙ୍କୁ ବହୁତ କଷ୍ଟ ହେବ, ସେଥିଲାଗି ସଫ୍ଟ ଫୁଡ଼୍ ଦେବାର ନାହିଁ,
ତ ବିଶେଷ ଆଉ ଭିଡ଼ିଓ ବି ବନେଇବିନି, କାରଣ ଆଜି ପୁରା ବାର୍ଡ଼ସ୍ଙ୍କର ମାନେ କାର୍ଯ୍ୟକଳାପରେ ମୁଁ ସାରିଦେବି। ତ ଆଉ ବିଶେଷ କିଛି ଭିଡ଼ିଓ ବନେଇବି, କାରଣ ବାର୍ଡ଼ସ୍ମାନଙ୍କୁ ବି ପୁରା ଗୁଡ୍ ନାଇଟ୍ କହିକି ପଳେଇବା ଆମେ, କାରଣ ତାଙ୍କର ଅଲରେଡ଼ି ସବୁ କାମ ସରିଗଲା। ତ ବିଶେଷ ଆଉ କିଛି ବି ଭିଡ଼ିଓ ବନେଇବାନି, କାରଣ ରାତି ହେଇଗଲା ହିଁ 8 ପାଖାପାଖି, ମୋତେ ପୁଣି ଏଡିଟିଂ କରିବାର ଅଛି କାଲି, ଯେହେତୁ ଶିଶୁ ଦିବସ ବହୁତ ସାରା କାମ ଅଛି। ତେଣୁକରି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି, ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଡ଼ା, ବାଏ ବାଏ। ଆଲୋକ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ, କାରଣ ଆଲୋକ ବହୁତ ପରିଶ୍ରମ କଲାଣି ମୋ ସହିତ, ମାନେ କ୍ୟାମେରା ଧରିଦେବି ପୁରା, ଆଉ କ୍ୟାମେରା ତ ଧରିନଥିଲା କିନ୍ତୁ ଲାଇଟ୍ଟାକୁ ଧରିଦେବି ପୁରା ହେଇଗଲା, ଆଉ ପାଣି ଫାଣି କାଢ଼ିବାରେ ମୋର ବହୁତ ହେଲ୍ପ କଲା। ତ ଆଲୋକ ମୋ ପାଇଁ ଲାଇକ୍ ନ କଲେ ନାହିଁ, ଆଲୋକ ପାଇଁ ନିହାତି ଗୋଟେ ଲାଇକ୍ କରିବେ। ଆଲୋକ ଟାଟା ବାଏ କରିଦିଅ, ତା'ପରେ ସରିଯିବ। ଟାଟା ବାଏ। ଓକେ, ଟାଟା ବାଏ ବାଏ।